ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ବିଷ୍ଣୁପ୍ରିୟାରେ। ଆଜି ଆମେ ପ୍ରସ୍ତୁତ କରିବା ପୁରୀ ପ୍ରସିଦ୍ଧ ଖଜା। ତ ଚାଲନ୍ତୁ ଜାଣିବା ତାର ରେସିପି। ଗୋଟେ ଥାଳିରେ 2 କପ୍ ମଇଦା, ଅଧା କପ୍ ଘିଅ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଗୋଳେଇବେ। ଦେଖିବେ, ଖାସ୍ତା ଯେମିତି ଠିକ୍ସେ ହେଲା। ତାପରେ ସେଥିରେ ପାଣି ଅଳ୍ପ ଅଳ୍ପ ଛିଞ୍ଚି ତାକୁ ଅଟା ଭଳିଆ ଚକଟି ଗୋଟେ do ବନେଇବେ। ତାପରେ ଗୋଟେ ଜାଗାରେ ସାମାନ୍ୟ ମଇଦା ଓ ଘିଅ ନେଇ ଗୋଟେ ପେଷ୍ଟ ତିଆରି କରିବେ। ଡୋରୁ ଛୋଟ ଛୋଟ ବିଣ୍ଡ ତିଆରି କରି ତାକୁ ରୁଟି ଭଳି ବେଲି ତାକୁ ଥାଳିରେ ରଖିବେ। ସବୁ ରୁଟି ବେଲି ପ୍ରସ୍ତୁତ ହେଲା ପରେ ଗୋଟେ ରୁଟି ନେଇ ସେଥିରେ ତିଆରି କରିଥିବା ପେଷ୍ଟ ଭଲରେ ଲଗାଇ ତା ଉପରେ ଆଉ ଗୋଟେ ରୁଟି ରଖି ପରସ୍ତ ଦେବେ। ଆପଣ ଯେତେ ଅଧିକ ରୁଟିର ଲେୟାର ଦେବେ, ସେତେ ଅଧିକ ପରସ୍ତ ବାହାରିବ। ମୁଁ ଏଠି ଆଠଟା ନେଇଛି। ସମସ୍ତ ରୁଟି ରଖିଦେଲା ପରେ ତାକୁ ବେଲିକି ଭିଡ଼ିଓରେ ଦେଖେଇଥିଲା ଭଳିଆ କାଟି ନେବେ। ତାପରେ କାଟିଥିବା ଛୋଟ ଛୋଟ ପିସ୍ ଗୁଡ଼ାକ ଖଜା ସେପ୍ରେ ବେଲି ଦେବେ। ସବୁ ଏକା ସାଙ୍ଗେ ବେଲିକି ରଖିବେ ନାହିଁ, ନହେଲେ ପରସ୍ପର ଦେହରେ ଲାଖିଯିବ। ବେଲି ବେଲି ଛାଣୁଥିବେ। ଏବେ ଘିଅ ନେଇ ମିଡ଼ିୟମ୍ ଫ୍ଲେମ୍ରେ ଉଲଟ ପଲଟ କରି ସବୁ ଖଜା ଗୁଡ଼ାକ ଭଲକି ଛାଣିଦେବେ। ତାପରେ ପ୍ୟାନ୍ରେ 2 କପ୍ ପାଣି ନେଇ ସେଥିରେ 1 କପ୍ ଚିନି ଓ କେଶର ପକାଇବେ ଓ କିଛି ଅଳେଇଚ ଗୁଣ୍ଡ ମଧ୍ୟ ଦେବେ। ତାପରେ ଦେଖିବେ, ଚିନିରୁ ଗୋଟେ ସୂତା ତାର ବାହାରିବ। ତାପରେ ଭଜା ଯାଇଥିବା ଖଜା ଗୁଡ଼ିକ ଚିନି ଶିରାରେ ପକାଇ ଭଲକି ଓଲଟ ପାଲଟ କରିବେ ଏବଂ ଆପଣଙ୍କର ଏବେ ପ୍ରସ୍ତୁତ ହେଇଗଲା ପ୍ରିୟ ଖଜା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବେ। ରହିଲି, ବାଏ।